ପୁରୀ ସମୁଦ୍ର କୂଳରେ ଲାଗିଛି ଶିବଲିଙ୍ଗର ଯୋନିକୁଣ୍ଡ। ଗତକାଲି ଲାଇଟ୍ ହାଉସ୍ ବେଳାଭୂମିରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଶିବଲିଙ୍ଗର ମଧ୍ୟମ ପାର୍ଶ୍ୱ ଯୋନିକୁଣ୍ଡଟି ବହୁ ପୁରାତନ ଥିବା ଏନେଇ ଅନୁମାନ କରାଯାଇଛି। ତେବେ କେହି କେହି ଏହାକୁ ଗଙ୍ଗବଂଶରୁ ଆହୁରି ପୁରୁଣା ହୋଇଥିବା କୁହାଯାଇଛି। ନିକଟ ଅତୀତରେ ଯାଇଥିବା ବାତ୍ୟାରେ ଏକ ସ୍ୱର୍ଣ୍ଣରଥ ମଧ୍ୟ ବିଶାଖାପାଟଣାରେ ଲାଗିଥିଲା। ଏହା ଉପରେ ପ୍ରତ୍ନତତ୍ତ୍ୱ ବିଭାଗର ତଦନ୍ତ ଓ ପରୀକ୍ଷଣର ଆବଶ୍ୟକତା ରହିଛି। ପୁରୀ ସଂସ୍କୃତି ବିଭାଗର ଅଧିକାରୀ ଉକ୍ତ ଶିବଶକ୍ତିକୁ ଉଦ୍ଧାର କରି ନିଜ କାର୍ଯ୍ୟାଳୟରେ ରଖିଛନ୍ତି। ତେବେ ଏହା ସମୁଦ୍ରରେ ଭାସି ଆସି କୂଳରେ ଲାଗିଛି ନା କୌଣସି ଦୁର୍ବୃତ୍ତ ଏହାକୁ ଏଠାରେ ରଖି ଚାଲିଯାଇଛି ନା କୌଣସି ମନ୍ଦିରରେ ଥିବା ଅପୂଜା ଅଗ୍ନଭାସକୁ ବେଳାଭୂମିରେ ବିସର୍ଜନ କରାଯାଇଛି, ଏହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ସଂସ୍କୃତି ବିଭାଗ ପକ୍ଷରୁ ପ୍ରତ୍ନତତ୍ତ୍ୱ ବିଭାଗକୁ ଅବଗତ କରାଯିବ ବୋଲି ସୂଚନା ମିଳିଛି। ତେବେ ଖବର ପାଇବା ମାତ୍ରେ ସଂସ୍କୃତି ବିଭାଗ ପକ୍ଷରୁ ଉକ୍ତ ଶିବଶକ୍ତିକୁ ଉଦ୍ଧାର କରାଯାଇଛି। ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।